ସାରା ସବୁ କ'ଣ କରୁଛନ୍ତି ପଇସା ଦେଇ ଦେଉଛନ୍ତି ତ ନଡ଼ିଆ ମିଳୁନି ନଡ଼ିଆ ସୁପାରି ନେଇଯାଉଛନ୍ତି। ବାପା ତ ଟେକିକି ଆଣିଛନ୍ତି ମୁଁ କହିଲି ଯେମିତି ନଡ଼ିଆ ଆଣ ବଡ଼ ବଡ଼ ଗୁଡ଼ା ଦବୁ ଗାଁ କଲୁ ସିଏ ତ ତାଙ୍କ ଘରକୁ ମିଶିଲା ଜିନିଷ ଆଣିଛ ତୁ କ'ଣ ଟେକିକି ଆଣିବୁ। ପଙ୍ଖାଟାକୁ ପଠେଇଲେ ଯେ କିଛି ଗୋଟେ ଚେନାଚୁର ପକେଇ କିଛି ଗୋଟେ ଗଣସ ଆଣିକି ଦେବା। ଏଇ ମାଛଟା ମୋତେ ଭଲ ନା ଚୁନା ମାଛ ଖାଇବି ଯଦି ଏଇ ମାଛଟା ଖାଇବ। ହଁ ତରକାରୀ ଭଲ ହେଇଛି ନା ହଁ ମସଲାଟା ଅଳ୍ପ ଦେନେ ସବୁ ତରକାରୀ ଭଲ ହେଇଛି କୋବି ବି ଭଲ ହେଇଛି। ଡାଲି ଭଲ ହେଇଛି ଭାତ ଭଲ ହେଇଛି। ତାଙ୍କ ଭିତରେ କ'ଣ କମ୍ ଛୁଆ ହେଲେଣି କି ଧଣିଆ ଗଛ ଉଠିଲାନି ନା ଛୁଆ ନା ଯେଉଁ ପକାଇଥିଲା ଏଠି ବାଡ଼ିରେ କ'ଣ ବୁଣିଛି କି ମଞ୍ଜି କ'ଣ କରୁଛ କୋଶଳା